ଦେଖନ୍ତୁ, ଇଏ ଗୋଟେ ପାର୍ଟିର ଗୋଟେ ରୁଟିନ୍, ଟାଇମ୍ ଟୁ ଟାଇମ୍ ଆମର ଏମିତି ବିଭିନ୍ନ ପ୍ରକାର ଯେଉଁ ପାର୍ଟିର କାର୍ଯ୍ୟକ୍ରମ ଅଛି ତା ଭିତରେ ବି କୋର୍ କମିଟି ବୈଠକ ହୋଇଥାଏ। ଏଥିରେ ଆମର ଗତ ମନେ କରନ୍ତୁ କୋର୍ କମିଟିରେ ଯାହା ସବୁ ଆଲୋଚନା ହେଲା ତା'ର ଏବେ ତା'ର ଟିକେ ରିଭ୍ୟୁ ଟିକେ ହେବ ହେଲା। ତାପରେ ପାର୍ଟି ଯେଉଁ କାର୍ଯ୍ୟକ୍ରମ ଦେଉଛି ସେ କାର୍ଯ୍ୟକ୍ରମ, ଇଏ ତ 365 ଦିନ କାମ ଚାଲିଛି ନା, ତେଣୁ ସେଇଟା କେତେ ଦୂର କେଉଁଠି ପ୍ରୋଗ୍ରେସ୍ ହେଲା କି ନାହିଁ, କ'ଣ କ'ଣ କାମ ବାକି ରହିଲା, ଏଇସବୁ ବିଷୟରେ ମୂଳତଃ ଆଜି ଆଲୋଚନା ହେଲା। ଫୋକସ୍ କେଉଁ ଏରିଆରେ ରହିଲା, ଫୋକସ୍ କାହା ଉପରେ ରହିଲା, ନିର୍ଦ୍ଦିଷ୍ଟ କେଉଁ ପ୍ରସ୍ତାବ ଉପରେ ଫୋକସ୍ ରହିଲା? ନିର୍ଦ୍ଦିଷ୍ଟ ସିଧାସଳଖ ସଂଗଠନ କେମିତି ସୁଦୃଢ଼ ହେବ ଏବଂ ସଂଗଠନରେ ଆମର ଆପ୍ ଟୁ ବୁଥ୍ ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ରହିବ, କେଉଁ ମାସରେ କେବେଠୁ କ'ଣ କ'ଣ ହେବ, ତା ଛଡ଼ା ମୋଦି ସରକାରଙ୍କର ଯେହେତୁ ଏଇଟା ଆମର ପୂର୍ତ୍ତି ହେଇଯାଉଛି 2019 ଯେଉଁଟା ହେଲା ପରେ ଯେଉଁ 2 ବର୍ଷ କମ୍ପ୍ଲିଟେଡ଼, ସେଇଟା ଉପରେ ବି ଗୋଟେ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯେଉଁ ରହିବ, ବିଶେଷ କରି ସେକେଣ୍ଡ ପାର୍ଟରେ ଯେଉଁ 2 ବର୍ଷ କମ୍ପ୍ଲିଟ୍ ହେଲା କ'ଣ କ'ଣ ଲୋକଙ୍କ ପାଇଁ କାମ ହେଇଛି ସେ ବିଷୟରେ ଆମେ ତଳସ୍ତର ପର୍ଯ୍ୟନ୍ତ, ଏଇଟା ଆଜି ନୁହେଁ, ଏଇଟା ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବି ଆଲୋଚନା ହେଉଛି। କୋର୍ କମିଟିରେ ବି ଏଇଟା ଆଗରୁ ବି ୟା ପୂର୍ବରୁ ବି ଆଲୋଚନା ହେଇଥିଲା। ତେଣୁ ଆପଣ ଇଲେକ୍ସନରେ ହାରିବା ଜିତିବା ଇଏ ଗୋଟିଏ କାରଣ ନଥାଏ, ବିଭିନ୍ନ ପ୍ରକାର ଆଙ୍ଗେଲ ସେଇଟା ହେଇଥାଏ, ତେଣୁ ସେ ବିଷୟରେ ଆଗରୁ ବହୁତ ଚର୍ଚ୍ଚା ହେଇଥିଲା, ଆଜି ବହୁତ ବେଶୀ ସେ ବିଷୟରେ ଚର୍ଚ୍ଚା ହେଇଛି। 24 ପାଇଁ ଦେଖନ୍ତୁ, ଏବେ ଆମର ଆସେମ୍ବଲି ୱାଇଜ୍ ରିଭ୍ୟୁ ହେଲା, ତେଣୁ ପୂର୍ଣ୍ଣାଙ୍ଗ ହେଇନି, 118 କନ୍ଷ୍ଟିଚୁଏନ୍ସିରେ ହେଇଛି, ଆଉ ବାକି ଯାହା ରହିଲା ସେଇଟା ହେଲା ପରେ 147 ବିଧାନସଭା ଉପରେ ଯେଉଁ ଯେଉଁମାନଙ୍କୁ ପଠା ହେଇଥିଲା ଯେଉଁ ରିଭ୍ୟୁ କରିବା ପାଇଁ, କ'ଣ କ'ଣ ସେଠି ସେମାନେ ଯେଉଁ ରିଭ୍ୟୁରେ ପାଇଲେ ସେଇ ଅନୁସାରେ ଫେର ସେଇ କନ୍ଷ୍ଟିଚୁଏନ୍ସି ୱାଇଜ୍ ସମାନ ତ କିଛି କାରଣ ନଥିବ, ତେଣୁ ତାକୁ ଆଧାର କରିକି ଫେର ଦଳ କ'ଣ ରଣନୀତି କରିବ ତାପରେ ହିଁ ଜଣାପଡ଼ିବ।